ନରସିଂହପୁର ତହସିଲାଗର ବିଜେପିର ଯେଉଁ ଆମରଣ ଅନଶନ ହୋଇଛି 8 ଦିନରେ ପହଞ୍ଚିଲାଣି ଏହି ଆମରଣ ଅନଶନ। ସୋମବାର ବିଧାୟକଙ୍କ ଘରର ବାସଭବନକୁ ମାପ କରାଯିବ ବୋଲି ନରସିଂହପୁର ତହସିଲ ପକ୍ଷରୁ ସୂଚନା ଦିଆଯାଇଥିଲା। ମାତ୍ର ଜନସାଧାରଣଙ୍କ ନଜର ରହିଛି ଆସନ୍ତାକାଲି ପ୍ରଶାସନିକ ଅଧିକାରୀମାନେ କି ପଦକ୍ଷେପ ନେବେ। ନରସିଂହପୁରରେ ଆଜି ତହସିଲରେ ଆଲୋଚନା ପରେ ଏହାକୁ ବିଜେପି ତରଫରୁ ଆଜି ନ ହେବାରୁ ତହସିଲରେ ଉତ୍ତେଜନା ପାଇଥିଲା। ତାଲା ପକାଇ ଗେଟ୍ ବନ୍ଦ କରିଥିଲେ ଓ ପୋଲିସ ଗାଡ଼ିକୁ ବାହାରକୁ ଛାଡ଼ିନଥିଲେ ପ୍ରଶାସନିକ ଅଧିକାରୀ। କୌଣସି କାର୍ଯ୍ୟାନୁଷ୍ଠାନ ନହୋଇଥିବା ବେଳେ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଉଛି ବୋଲି ବିଜେପି ତରଫରୁ ଅଭିଯୋଗ ହୋଇଛି। ସେପଟେ ନ୍ୟାୟ ନ ପାଇଥିବାରୁ ବିଜେପି କର୍ମୀ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବା ବେଳେ ପୋଲିସ ଓ ଜନସାଧାରଣମାନେ ଉକ୍ତ ଯୁବକକୁ ଉଦ୍ଧାର କରିଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ବିଜେପି ନେତା ବିଜୟ କୁମାର ଦଳ ବେହେରା ଆମରଣ ଅନଶନରେ ବସିଥିବା ବେଳେ ଶତାଧିକ କର୍ମୀ ଏହି ଧାରଣାରେ ବସିଛନ୍ତି। ସୋମବାରରୁ ଗତ ସୋମବାରରୁ 28 ତାରିଖରୁ ଏଠି ଧାରଣା ଦେଇଛନ୍ତି। ଏଠି ବିଧାୟକ ଦେବୀ ମିଶ୍ର ତାଙ୍କର ଯେଉଁ ପୈତୃକ ବାସଭବନ ଡବଙ୍ଗଟା ତାକୁ ମାଡ଼ି ବସିଛନ୍ତି ସରକାରୀ ଜାଗାକୁ 197/5/26। ସେ ଗୋଟେ ଷ୍ଟାଟସ୍ ରିପୋର୍ଟ ଆଣିବାକୁ ଗଲେ 197ଟା ପ୍ଲଟ୍ଟା କେଉଁଠି ତାକୁ ଅମିନ ନେଇକି ମାପ କରିବା ଦରକାର। 197/5/26 ତାକୁ ମାପ କରିକି ବାହାର କରିବା ଦରକାର। ସେ ମାପ କିଛି କରିନାହାନ୍ତି, ସେ ବରଂ ପ୍ରଶାସନ ସାଥ ଦେଇ ଦେବୀ ମିଶ୍ର କଥାରେ ଏଠି ଆସିକି ଗୋଟେ କହିଛନ୍ତି ଯେ ମୁଁ ଗଲୁ ଜାଗା ଦେଖିଲୁ, ଏଇ ଜାଗାଟାକୁ ତାଙ୍କର ଭାଇ ଦେବୀ ମିଶ୍ରଙ୍କ ଭାଇ ତାକୁ ମାରିକି ବସିଛନ୍ତି। ନରସିଂହପୁରରୁ ପ୍ରଦୀପ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।